ସତ୍ୟନାରାୟଣ ଭାଗବତ ଜଣେ ଭଦ୍ରଲୋକ ଆଉ ସବୁ ଅନୁଷ୍ଠାନ ସହିତ ଜଡ଼ିତ। ସତ୍ୟନାରାୟଣ ମହାପାତ୍ର ଓରଫ ବାୟୁ ହେନା ସେ ଆମ ରାଜସୁନାଖଳା ଗ୍ରାମ ପଞ୍ଚାୟତ ଏବଂ ତା ବାହାରେ ଥିବା ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳରେ ଜଣେ ବିଶିଷ୍ଟ ନ୍ୟାୟବିତ ଭାବରେ ପରିଚିତ ଏବଂ ସେ ଜଣେ ଅମାୟିକ ସରଳ ଆଉ ନିଷ୍କପଟ ଏଇଭଳି ଅନେକ ଭଲ ଗୁଣର ଅଧିକାରୀ। ମୋର ସେ ବିଶ୍ୱାସ ଅଛି କାହିଁକି ନା ସିଏ ଲୋକ ହିଁ ସେଇଆ ଅନେକ ଅନୁଷ୍ଠାନକୁ ସେମିତି ହେଉଛି ବାଟରେ ନେଇଛନ୍ତି। ଆର୍ଥିକ ଅବସ୍ଥା ତ ନିଶ୍ଚିତ ଭୁଶୁଡ଼ି ପଡ଼ିଛି। ଆର୍ଥିକ ଅବସ୍ଥା ଭୁଶୁଡ଼ିଲେ ମଧ୍ୟ ଆମେ ଜନସାଧାରଣଙ୍କ ସହିତ ଯେହେତୁ ରହିଛୁ ସୁଖ ଦୁଃଖରେ ଭାଗି ହେଇଛୁ ଏବଂ ଆଗାମୀ ଦିନରେ ଜନସାଧାରଣ ମଧ୍ୟ ମୋତେ ସମର୍ଥନ କରିବେ ଏବଂ ଆର୍ଥିକ ଅବସ୍ଥାକୁ ପଞ୍ଚାୟତରେ କିଭଳି ସୁଦୃଢ଼ କରାଯିବ ସମସ୍ତଙ୍କର ସତ୍ୟନାରାୟଣ ଭାଗବତ ଜଣେ ଭଦ୍ରଲୋକ ଆଉ ସବୁ ଅନୁଷ୍ଠାନ ସହିତ ଜଡ଼ିତ। ଅନୁଷ୍ଠାନର ବିଭିନ୍ନ ପ୍ରକାର ଅନୁଷ୍ଠାନ ସହିତ ଦୋଳଯାତ୍ରା ହେଉ ସେ ହୋମଯଜ୍ଞ ହେଉ ଯେକୌଣସି ଅନୁଷ୍ଠାନ ସହିତ ଜଡ଼ିତ ଏବଂ ସୁନାଖର ମଧୁମାତ୍ର ପରେ ଇଏ ଦ୍ୱିତୀୟ ବ୍ୟକ୍ତି ଯେହେତୁ ପରେ ଲୋକଟି ମାନନ୍ତି ମାନେ ଧର୍ମପରାୟଣ ଲୋକ ଭଦ୍ରଲୋକ ନ୍ୟାୟନିଷ ନୟାଗଡ଼ ଜିଲ୍ଲା ଶାନ୍ତି କମିଟିର ଜଣେ ସେ ସଦସ୍ୟ ଅଛନ୍ତି। ତେଣୁ ଭଦ୍ରଲୋକ ହିସାବରେ ଆମେ ଚାହୁଁଛୁ ହଁ ଏମିତି ଆଉ ଲୋକ ଜଣେ ସଚ୍ଚୋଟ ଏବଂ ଭଦ୍ରଲୋକ ଆସିଲେ ଆମ ପଞ୍ଚାୟତର କିଛି ଉନ୍ନତି ହବ। ମଦମାସ ତ ଚାଲିଛି, ମଦମାସ ତ ଯଦି ଚାଲିଛି ଚାଲନ୍ତୁ ଭୋଟ ନ ଦିଅନ୍ତୁ ପଛେ ଆମେ ମଦମାସ କାହାକୁ ଦେବୁ ନାହିଁ। ଆଉ ଯାଇ ଆମେ ମୁଁ ଜଣେ ବି ଅତ୍ୟ କର୍ତ୍ତବ୍ୟନିଷ୍ଠ ଲୋକ ମୁଁ 20-30 ବର୍ଷ ମୋ ଅଭିଜ୍ଞତା ଭିତରେ ଆମେ ବି ଭଲ ଲୋକ ଦେଇଛୁ କିନ୍ତୁ ସେମାନେ କିଛି ଭୁଲ କାମ ଅନ୍ୟାୟ ଅନୀତି କରିଛନ୍ତି। ଆବାସ ଘର ଦୁର୍ନୀତି ସେମାନେ ଆମକୁ ପ୍ରତିଶ୍ରୁତି ଦେଇକି ଜିତିଛନ୍ତି କିନ୍ତୁ ଆବାସ ଘରେ ପଇସା ନେଇଛନ୍ତି, ଭତ୍ତାଟେ କଲେ ବି ପଇସା ନେଇଛନ୍ତି, ରାସ୍ତାଘାଟ କାମ ନିଜେ କରିଛନ୍ତି ପଇସା ପତ୍ର ନେଇଛନ୍ତି ସେମାନେ ସେମାନେ ଅନ୍ୟ ଅନୀତିରେ ପୁରା ବୁଡ଼ିକି ଅଛନ୍ତି। ପୁଣି ସେମାନେ ଆଉ ଥରେ ଆଗ୍ରହ ଅଛନ୍ତି କେନ୍ଦ୍ର ହେବାକୁ ପୃଷ୍ଟ ହେଉଛି ସୁନାଖଳାରେ ଏକରେ ମେଡ଼ିକାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ରାସ୍ତା ନାହିଁ, ପିଇବା ପାଣି ସୁବିଧା ନାହିଁ, ତାପରେ ଅନ୍ୟ ଅନୀତି ମଦ ବ୍ୟଭିଚାର ପୁରା ଚାଲିଛି। ଆମ ଗାଁ ଅଳ୍ପ ବାଟ ଛୋଟଗଡ଼ 18 ନମ୍ବର 15 ନମ୍ବର ୱାର୍ଡ଼ ଆମେ ସେଠି ବର୍ତ୍ତମାନ ଅତିଷ୍ଠ ହେଇଯାଉ, ନିଶ୍ୱାସ ନେବାକୁ ଆମ ସେମାନେ ମଦ ଏତେ ମାତ୍ରାରେ ଚାଲିଛି ଏଠି। ପୋଲିସ ଜାଣିଶୁଣିକି ସେଠି ଗୋଟେ ଖଣି ମାଫିଆ ଖଣି ଯେଉଁଭଳିଆ ହେଉଛି ପ୍ଲାଷ୍ଟିକ ଅଛନ୍ତି ଯେଉଁମାନେ ମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ସଂସ୍କୃତ ଅଛନ୍ତି, ଏମାନେ ହେଲା ପରେ ଆଉ ରଖିବେନି କିଛି। ସାର୍ ଆମେ ଆମେ ତା'ର ଦମନ କରିବା ପାଇଁ ଆମେ ଜଣେ ଭଦ୍ରଲୋକ ରଖିଛୁ ଏବଂ ନୟାଗଡ଼ ଜିଲ୍ଲାର ସେମାନେ ଶାନ୍ତି କମିଟିର ଅଛନ୍ତି। ତେଣୁ ଆମେ ଚାହୁଁଛୁ 2 ପଞ୍ଚାୟତର ଲୋକ ଏକତ୍ରିତ କରିକି ସେମାନେ ପ୍ରତିନିଧି ଦେଇଛନ୍ତି। ଆମେ ମଦ ଗୁଣ୍ଡାରାଜ ମେଡ଼ିକାଲ ଡକ୍ଟର ନିଯୁକ୍ତି ରାଷ୍ଟ୍ରର ଏବଂ ଖଣି ବନ୍ଦ କରିବା ପାଇଁ ଆମେ ଏଇ ଆଶା ନେଇକି ଆମେ ତାଙ୍କୁ ଦେବାକୁ ଚେଷ୍ଟା କରୁ। ସତ୍ୟନାରାୟଣ ମହାପାତ୍ର ଓରଫ ବାୟୁ ହେନା ସେ ଆମ ରାଜସୁନାଖଳା ଗ୍ରାମ ପଞ୍ଚାୟତ ଏବଂ ତା ବାହାରେ ଥିବା ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳରେ ଜଣେ ବିଶିଷ୍ଟ ନ୍ୟାୟବିତ ଭାବରେ ପରିଚିତ ଏବଂ ସେ ଜଣେ ଅମାୟିକ ସରଳ ଆଉ ନିଷ୍କପଟ ଏଇଭଳି ଅନେକ ଭଲ ଗୁଣର ଅଧିକାରୀ। ସେ ଜଣେ ସଚ୍ଚୋଟ ଏବଂ ନିଷ୍କପଟ ଆଉ ସରଳ ବିନୟ ସ୍ୱଭାବର ବ୍ୟକ୍ତି ଅଟନ୍ତି ଏବଂ ତାଙ୍କ ପାଖରେ ଯେଉଁ ବ୍ୟକ୍ତି ଯେତେବେଳେ ଯେଉଁ ଦେଶରେ ଅତୀତରେ ଆସିଛନ୍ତି ନିର୍ବାଚିତ ହେବା ପରେ ଯେଉଁ ଦେଶରେ ଆସିବେ ତାହା ହିଁ ସେ ଗ୍ରହଣ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ସେ ତା'ର ବହୁତ ଉର୍ଦ୍ଧ୍ୱରେ ବହୁତ ଦୂରରେ ସେ ମହାଶୟ ବାବି ଭାଇନା ଯିଏକି ଆମର ସରପଞ୍ଚ ପ୍ରାର୍ଥୀ ରାଜସୁନାଖଳା ପଞ୍ଚାୟତ ପାଇଁ ଅଛନ୍ତି ଏବଂ ଏକ ରୋଚକ ଲଢ଼େଇରେ ସେ ଅବତୀର୍ଣ୍ଣ ହୋଇଛନ୍ତି। ମୁଁ ଏତିକି କହିବି ସେ ଜଣେ ସତ୍ୟନିଷ୍ଠ, ନା ଯେହେତୁ ସତ୍ୟନାରାୟଣ ସେ ଜଣେ ସତ୍ୟନିଷ୍ଠ ଏବଂ କର୍ତ୍ତବ୍ୟପରାୟଣ କର୍ତ୍ତବ୍ୟନିଷ୍ଠ। ଏ ଅଞ୍ଚଳର ଯାହା ଅତୀତରେ ଖରାପ ଘଟଣା ସବୁ ଘଟିଯାଇଛି, ପଞ୍ଚାୟତରୁ କୌଣସି ପ୍ରକାର ଭଲ ସୁବିଧା ପାଇପାରୁନାହାନ୍ତି, ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ, ଯାହାକି ନ୍ୟାୟର ଅନ୍ତର୍ଗତ। ସେ ଜଣେ ନ୍ୟାୟବିତ ହିସାବରେ ଆମକୁ ସେଭଳି ପଞ୍ଚାୟତ ସ୍ତରରେ ନ୍ୟାୟ ଦେବେ ଏବଂ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବେ। ଯାହା ସରକାରଙ୍କର ମୁଦ୍ଦା ରହିଛି, ଯାହା ସରକାରଙ୍କର ଯୋଜନା ରହିଛି, ସେ ଯୋଜନାରେ ସମସ୍ତ ଜନସାଧାରଣଙ୍କୁ ରାଜସୁନାଖଳା ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ପ୍ରତ୍ୟେକ ଗାଁର ଜନସାଧାରଣଙ୍କୁ ସେ ସୁବିଧା ସୁଯୋଗ ଦେବି ବୋଲି ମୋର ଦୃଢ଼ ବିଶ୍ୱାସ। ନାରାୟଣ ମହାପାତ୍ର ମାନେ ବାବୁ ଭାଇନା ସୁନାଖଳାର ଆପଣ ଦେଖନ୍ତୁ, ଆପଣ ହେଉଛି ପଚାରନ୍ତୁ, ଯାଇକି ସର୍ଭେ କରନ୍ତୁ ସୁନାଖଳା ଗ୍ରାମ ପଞ୍ଚାୟତର ଯେତେ ସବୁ ଧର୍ମ ଅନୁଷ୍ଠାନ ଅଛି, କେଉଁ ଧର୍ମ ଅନୁଷ୍ଠାନରୁ କୁହନ୍ତି ସିଏ ତାଙ୍କର ହାତ ନାହିଁ କି ଯେଉଁଠିକି ଯିଏ ହେଉଛି ସେମାନେ ସୁରୁଖୁରୁରେ ଚଳେଇବା
କେଉଁଠି କେଉଁଠି ହେଉଛି ଧର୍ମ ଅନୁଷ୍ଠାନ ହେଉଛି ପଡ଼ି ରହୁଛି, ତାକୁ ହେଉଛି କେମିତି ଉପରକୁ ଉଠାଇବା, ଏମିତି ଅନେକ ମାନେ ଧର୍ମପରାୟଣ ଲୋକ। ଏବଂ ଆମ ରାଜସୁନାଖେଳା ଗ୍ରାମ ପଞ୍ଚାୟତ ବି ଶାନ୍ତିବାଦୀ ଲୋକ, ଏମାନେ ଚାହାନ୍ତି ସଦାବେଳେ ଶାନ୍ତି। ତେଣୁକରି ପୂର୍ବରୁ ଯେଉଁ ହେଉଛି ଅଶାନ୍ତ ପରିବେଶକୁ ଶୃଙ୍ଖଳିତ କରିବା ପାଇଁ ବା ଠିକ୍ ବାଟରେ ହେଉଛି ନେବା ପାଇଁ ଆଉ କେହି ଏମିତି ଗୋଟିଏ ପ୍ରାର୍ଥୀ ନାହାନ୍ତି ବ୍ୟବିମାନଙ୍କୁ ବ୍ୟତୀତ। ତେଣୁକରି ବ୍ୟବିମାନଙ୍କୁ ସେଇଥିପାଇଁ ବହୁତ ଲୋକ ହେଉଛି ସପୋର୍ଟ ଦିଅନ୍ତି, ବୟୋଜ୍ୟେଷ୍ଠ ଧରିକରି ଅନେକ ଲୋକ ସପୋର୍ଟ ଦିଅନ୍ତି। ଏଇଭଳିଆ ହେଉଛି ଜଣେ ହେଉଛି ଶ୍ରେଷ୍ଠ ହେଉଛି ବ୍ୟକ୍ତି ଯଦି ପଞ୍ଚାୟତରେ ସିଲେକ୍ସନ୍ ହୁଅନ୍ତି ତାହେଲେ ହେଉଛି ନିଶ୍ଚିନ୍ତ ଭାବରେ ସୁନାଖେଳା ପଞ୍ଚାୟତର ଆଗାମୀ ଭବିଷ୍ୟତକୁ ଉଜ୍ଜଳମୟ ମୋର ସେ ବିଶ୍ୱାସ ଅଛି। କାହିଁକି ନା ସିଏ ଲୋକ ହିଁ ସେଇଆ ଅନେକ ଅନୁଷ୍ଠାନକୁ ସେମିତି ହେଉଛି ବାଟରେ ନେଇଛନ୍ତି, ତେଣୁ ତାକୁ ନେଇକି ଆମେ ହେଉଛି ନିଶ୍ଚିନ୍ତ ବିଧେୟ ହେଉଛି ବିଶ୍ୱାସ କରିଛୁ। ନିଶ୍ଚିନ୍ତ ଭାବରେ ସେ 100ରୁ 100 ଭାବରେ ଖାଲି ହେଉଛି ପ୍ରତ୍ୟେକ ଗରିବ ଲୋକଙ୍କଠୁ ଧରିକି ପ୍ରତ୍ୟେକ ବ୍ୟକ୍ତିଙ୍କର ଯାହା ଅସୁବିଧା ଅଛି ପ୍ରତ୍ୟେକ ୱାର୍ଡ଼ଠୁ ଧରିକିରି ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ ସେ ହେଉଛି ବାଜିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁକରି ଆମେ ତାଙ୍କୁ ହେଉଛି ସପୋର୍ଟ ଦେଉଛୁ। ସୁନାଖେଳା ପଞ୍ଚାୟତ ନିର୍ବାଚନରେ ତ୍ରିସ୍ତରୀୟ ନିର୍ବାଚନ, ଏଥିରେ ପଞ୍ଚାୟତ ସରପଞ୍ଚ ନିର୍ବାଚନରେ କୌଣସି ଦଳୀୟ ଚିହ୍ନ ରହେ ନାହିଁ, କୌଣସି ଦଳ ପ୍ରୀତି ରହେ ନାହିଁ, ଏବଂ ଜନସାଧାରଣ ଯାହାକୁ ଭଲ ପାଉଥିବେ ସେ ନିଶ୍ଚୟ ତାକୁ ଭୋଟ ଦେବେ। ଏବଂ ଆଗାମୀ ଦିନରେ ମୁଁ ରାଜସୁନାଖେଳା ପଞ୍ଚାୟତକୁ ବିକାଶର ଧାରାରେ ଆଗେଇ ନେବି। ପ୍ରଥମେ ମୁଁ ଚେଷ୍ଟା କରିବି ଏଇ ଯେଉଁ ଯୁବ ସମାଜ ଉଚ୍ଛୃଙ୍ଖଳ ହୋଇଯାଇଛନ୍ତି ଆଜି, ସେମାନେ କିଭଳି ଏଇ ଯେଉଁ ନିଶା ଦ୍ରବ୍ୟର ବ୍ୟବହାରରୁ ମୁକ୍ତ ରହିବେ। ମୁଁ ରାଜସୁନାଖେଳା ଅଞ୍ଚଳକୁ ବହୁତ ଚେଷ୍ଟା କରିବି ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ପ୍ରଥମେ। ଏବଂ ମୁଁ ଯେଉଁ ବିକାଶର ଧାରା ବିଷୟ କହୁଥିଲି, ସରକାରଙ୍କର ବିଭିନ୍ନ ପ୍ରକାର ସୁବିଧା ପଞ୍ଚାୟତକୁ ଦିଆଯାଉଛି, କିନ୍ତୁ ତାହା ବର୍ତ୍ତମାନ ଲୁଚାଇ ରଖି ଦିଆଯାଉଛି, ଅଞ୍ଚଳବାସୀଙ୍କୁ ଜନସାଧାରଣଙ୍କୁ ଦିଆଯାଉନାହିଁ। ଆମେ ଚେଷ୍ଟା କରିବୁ ସମସ୍ତ ପ୍ରକାର ସୁବିଧା, ସରକାରୀ ସୁବିଧା ଜନସାଧାରଣ ଯେଭଳି ଉପଭୋଗ କରିପାରିବେ, ଏବଂ ତା ସହିତ ଏ ଯେଉଁ PC କାରବାର ଚାଲିଛି ବର୍ତ୍ତମାନ ଜୋରସୋରରେ, ଏ PC କାରବାରରୁ ମୁକ୍ତ ରଖିବାକୁ ମୁଁ ବହୁ ଚେଷ୍ଟା କରିବି। ଜନସାଧାରଣ ଯାହା ଗୋଟେ କାର୍ଯ୍ୟକ୍ରମ କରିଲେ ସାଙ୍ଗେ ସାଙ୍ଗେ PC କାରବାର, ଆଜି ଯଦି ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା ଏସବୁ ଜିନିଷରେ ଯେଉଁ ଦୁର୍ନୀତି ଚାଲିଛି ସେ ଦୁର୍ନୀତିକୁ ମୁଁ ରଖିବି। ଏହା ଜନସାଧାରଣ ମର୍ମ ଅନୁଭବ କରିଛନ୍ତି। ଆଜି ଯଦି ବାବୁ ଭାଇନା ପଞ୍ଚାୟତର ସରପଞ୍ଚ ହିସାବରେ ପ୍ରାର୍ଥୀପତ୍ର ଦାଖଲ କରିଥାଏ, ଏ ରାଜସୁନାଖେଳା ଅଞ୍ଚଳବାସୀଙ୍କର ଶୁଭେଚ୍ଛା ନେଇକରି ମୁଁ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ସରପଞ୍ଚ ପଦବୀ ପାଇଁ ଅବତୀର୍ଣ୍ଣ ହୋଇଛି। ଆଜିର ଏ ଯେଉଁ ରାଜସୁନାଖେଳା ଅଞ୍ଚଳବାସୀଙ୍କ ପାଇଁ ଯେଉଁ ସଂଗ୍ରାମ ମୋତେ ବହୁ ଜନସାଧାରଣ ଉଦ୍ବୁଦ୍ଧ କରିଥିବାରୁ ମୁଁ ରାଜସୁନାଖେଳା ପଞ୍ଚାୟତରେ ଲଙ୍ଗଳ ଚିହ୍ନ ନେଇ ସରପଞ୍ଚ ପଦବୀ ପାଇଁ ଅବତୀର୍ଣ୍ଣ ହୋଇଛି। ମୁଁ ବହୁ ଆଶା କରୁଛି ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବ ସମାଜ ଏବଂ ମହିଳାମାନଙ୍କୁ ଅନୁରୋଧ, ସେମାନେ ମୋତେ ଲଙ୍ଗଳ ଚିହ୍ନରେ ମୋହର ଦେଇ ନିଶ୍ଚିତ ଜୟଯୁକ୍ତ କରିବେ, ଏବଂ ସେମାନଙ୍କ ସାଙ୍ଗରେ ମୁଁ ବହୁଦିନ ଧରି ରହିଛି ଏବଂ ରହିବି, ଏଇଟା ମୋର ବିଶ୍ୱାସ ରହିଛି। ମୁଁ ବହୁଦିନ ଧରି ଗ୍ରାମର ସମସ୍ତ ପ୍ରକାର ଅନୁଷ୍ଠାନ, ଦୋଳଯାତ୍ରା, ଯଜ୍ଞ, ଜାଗର, କ୍ଲବ, ସମସ୍ତ ଅନୁଷ୍ଠାନର ସଭାପତି ହିସାବରେ ମୋତେ ଗ୍ରାମବାସୀ ମନୋନୀତ କରିଛନ୍ତି, ଏବଂ ଏପର୍ଯ୍ୟନ୍ତ ବିଗତ ବହୁ ବର୍ଷ ଧରି ଯାତ୍ରାକୁ ମୁଁ ସମାପନ କରିଛି ଶାନ୍ତିପୂର୍ଣ୍ଣ ଭାବରେ। ଏବଂ ଯଦି ପଞ୍ଚାୟତର କିଛି ଶୃଙ୍ଖଳିତ କରିବା ପାଇଁ ଜନସାଧାରଣ ନିଶ୍ଚିତ ଚେଷ୍ଟିତ ହେବେ ଏବଂ ଶୃଙ୍ଖଳିତ ଭାବରେ ପଞ୍ଚାୟତକୁ ଚଳାଇବା, ବିକାଶର ଧାରାକୁ ଆଗକୁ ଆଗେଇ ନେବା, ଏତିକି ମୋର କର୍ତ୍ତବ୍ୟ ରହିବ। ଜନସାଧାରଣଙ୍କ ପାଖରେ ପ୍ରତ୍ୟେକ ସମୟରେ ମୁଁ ଉପସ୍ଥିତ ରହିଛି ବିପଦ ଆପଦ। ଆର୍ଥିକ ଅବସ୍ଥା ତ ନିଶ୍ଚିତ ଭୁଶୁଡ଼ି ପଡ଼ିଛି, ଆର୍ଥିକ ଅବସ୍ଥା ଭୁଶୁଡ଼ିଲେ ମଧ୍ୟ ଆମେ ଜନସାଧାରଣଙ୍କ ସହିତ ଯେହେତୁ ରହିଛୁ, ସୁଖ ଦୁଃଖରେ ଭାଗି ହୋଇଛୁ, ଏବଂ ଆଗାମୀ ଦିନରେ ଜନସାଧାରଣ ମଧ୍ୟ ମୋତେ ସମର୍ଥନ କରିବେ, ଏବଂ ଆର୍ଥିକ ଅବସ୍ଥାକୁ ପଞ୍ଚାୟତରେ କିଭଳି ସୁଦୃଢ଼ କରାଯିବ, ସମସ୍ତଙ୍କର